ଦୁର୍ଗମରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ଦୁର୍ବଳ ଭିତ୍ତିଭୂମି, ପାହାଡ଼ି ଚୁଆପାଣି ମେଣ୍ଟାଉଛି ଶୋଷ। ପାଣି ପାଇଁ ସାର ଚାଲୁଛନ୍ତି 3 କିଲୋମିଟର। ଦାରିଙ୍ଗବାଡ଼ି ବ୍ଲକ ହାତିମୁଣ୍ଡା ପଞ୍ଚାୟତ ବୁଜୁଲି ଗାଁର ବୁଜୁଲି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 91 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ମାତ୍ର ଛାତ୍ରଛାତ୍ରୀଙ୍କ ପାଇଁ ନାହିଁ ମୌଳିକ ସୁବିଧା, ନା ଅଛି ଶୌଚାଳୟ, ନା ଅଛି ପିଇବା ପାଇଁ ବିଶୁଦ୍ଧ ଜଳ ବ୍ୟବସ୍ଥା। ଫଳରେ ବିଦ୍ୟାଳୟର ଶିକ୍ଷକମାନେ 3 କିଲୋମିଟର ଦୂରରେ ଥିବା ଚୁଆରୁ ପାଣି ଆଣି ପିଲାଙ୍କୁ ଯୋଗାଉଛନ୍ତି। ଚୁଆ ବି ଏମିତି ସ୍ଥାନରେ ରହିଛି ଯେ ସେଠାକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଖାଲଖମା ପଥୁରିଆ ରାସ୍ତାରେ ଶିକ୍ଷକ ପ୍ରତିଦିନ ଯାଇ ମାନେ ସେ ରାସ୍ତା ଦେଇ ପ୍ରତିଦିନ ବିଦ୍ୟାଳୟକୁ ପାଣି ଆଣିବା ପରେ ସେହି ପାଣିରେ ହିଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହୋଇଥାଏ। ଆମ ସ୍କୁଲ ନଳକ ଗୋଟେ ନାହିଁ, ସାର୍ ଯାକ ବହୁତ ଦୂର ପାଣି ଆଣିଦେବା ପାଇଁ ଯାଉଛନ୍ତି, ଆଉ ପାଣି ଆଣିଲେ ଆମର ରୋଷେଇ ହେଉଛି। ଆଉ ନଳକ ଗୋଟେ ନାହିଁ, ପିଲା ଯାକ ଝାଡ଼ା ଯିବା ପାଇଁ ଅସୁବିଧା ହେଉଛନ୍ତି, କିଏ ବଣକୁ ଯାଉଛନ୍ତି, କିଏ ଲଟା ବୃଦ୍ଧକୁ ଯାଉଛନ୍ତି। ସେଥିପାଇଁ ସରକାରକୁ ଅନୁରୋଧ କରୁଛୁ ଯେ ନଳକ ଗୋଟେ କରିଦେବେ, ସଞ୍ଚାଳନ କରିଦେବେ। ସାର୍ ଆମେ ସମସ୍ତଙ୍କୁ ତ କହିସାରିଲୁ, ଆଉ ବହୁତ ଥର ବି ଦାବି ଦଖଲ କରିଲୁ, ହେଲେ ସେମାନେ କାନମୁନ ବି ଦେଉନାହାନ୍ତି। ସେଥିପାଇଁ ଆମର ସାର୍ମାନେ କୂଅ ଆଉ ଲେଟ୍ରିନ୍ ବାଥରୁମ୍ ନଥିବା ଯୋଗୁଁରୁ ବହୁତ ଦୂରକୁ ଯାଇକି କୂଅ ତଳେ ଗୋଟେ ଗଛ ତଳେ ଗୋଟେ କୂଅ ଅଛି, ସେଇଠିରୁ ପାଣି ଆଣିକି ବ୍ୟବହାର କରୁଛନ୍ତି, ଛୁଆମାନଙ୍କୁ ଦେଉଛନ୍ତି। ଆଉ ମାଆ ଯେଉଁ ରୋଷେଇ 2 ଜଣ କରୁଛନ୍ତି, ତାଙ୍କର ତ ହେଲ୍ଥ କଣ୍ଡିସନ୍ ବି ଏତେ ଠିକ୍ ନାହିଁ ଯେ ସେମାନେ ପାହାଡ଼ରୁ ପାଣିଟା ଟେକିକି ଆଣିପାରିବେ, ତ ସେଇ ଜାଗାରେ ଆମେ ଯାଇକି ତାଙ୍କୁ ହେଲ୍ପ କରୁଛୁ, ଯାହାଦ୍ୱାରା ମଧ୍ୟାହ୍ନ ଭୋଜନ ହୋଇପାରୁଛି। ଆଉ ଏଇଠି ତ ବାରମ୍ବାର ଆମେ ବ୍ଲକ ପ୍ରଶାସନକୁ ଆମେ ଜଣାଇଛୁ, ପଞ୍ଚାୟତକୁ ମଧ୍ୟ ଆମେ କହିଛୁ ଯେ ବାରବାର ଆମ ସ୍କୁଲରେ ଗୋଟେ ନଳକୂଅଟା ମଧ୍ୟ ହେଉ ବୋଲି, କିନ୍ତୁ ନଳକୂଅଟା ସେମାନେ କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ଆମର ତ ବିଲକୁଲ ଏଠି ଶୌଚାଳୟ ହିଁ ନାହିଁ, ଯାହାଦ୍ୱାରା କି ପିଲା ଆମର ବହୁତ ସଫର ହେଉଛନ୍ତି, କି ଅଲଗା ଅଲଗା ହେବା କଥା, ବାଳକ ବାଳିକାମାନଙ୍କ ପାଇଁ ଅଲଗା ଅଲଗା ହେବା କଥା, କିନ୍ତୁ ତାହା ମଧ୍ୟ ହୋଇପାରୁନାହିଁ, ଯାହାଫଳରେ ପିଲା ବାହାରକୁ ଯାଉଛନ୍ତି। ଆଉ ଶୌଚାଳୟ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ଆମର ଏଇ ଜାଗାରେ ହେଉଛି, ଆଉ ବିଶେଷ କରିକି ଆମେ ରିକ୍ୱେଷ୍ଟ କରୁଛୁ ଆମର ଜିଲ୍ଲା ପ୍ରଶାସନକୁ, ଯଥାଶୀଘ୍ର ମୋ ବିଦ୍ୟାଳୟ ପାଇଁ ଗୋଟେ ନଳକୂଅ ଆଉ ଶୌଚାଳୟ ବ୍ୟବସ୍ଥା କଲେ ଆମେ ବହୁତ କୃତଜ୍ଞତା ହୋଇଥାନ୍ତୁ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 91 ଜଣ ଛାତ୍ରଛାତ୍ରୀ ଅଛନ୍ତି, ମାତ୍ର ରହିଛି 2 ଶ୍ରେଣୀଗୃହ। 3 ବର୍ଷ ହେବ ଶ୍ରେଣୀଗୃହ ମରାମତି ପାଇଁ ଅର୍ଥ ମଞ୍ଜୁରୀ ହୋଇଛି, ମାତ୍ର କାମ ସରିବାର ନାଁ ଧରୁନି। ସେଭଳି ଶୌଚାଳୟ ନଥିବାରୁ ଛାତ୍ରଛାତ୍ରୀଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। 2 କିଲୋମିଟର ଦୂର ହେଲେ ବି ସାର୍ ରାସ୍ତା କଡ଼ନୁ ମାନେ ଜଙ୍ଗଲ ଦେଇକି ଗଲା ଭଳିଆ ଯାଉଛୁ ସାର୍, ସେଇଠିକୁ ଯିବା ପାଇଁ ଡର ବି ଲାଗୁଛି ସାର୍, ସେଇଥିପାଇଁ ଆମେ ସାର୍ମାନଙ୍କୁ ବି ନେଇକି ଯାଉ ସାର୍, ସେଇଠୁ ଆଣିକି ରୋଷେଇ କରୁ ସାର୍। ତାପରେ ଏପଟେ ସାଇ ଗଲେ ବି ସାର୍ 1 କିଲୋମିଟର ଦୂର ହେଉଛି ସାର୍, ପାଇପ୍ ପାଣି ଅଛି, ସେଇଠୁ ଯଦି ମେଘୁଆ ପାଗ କରେ ତାହେଲେ ପାଣି ଉଠେ ନାହିଁ, ସେଇଟା ସେଇଠୁ ରୋଷେଇ ସେପଟେ ଯାଇକି, ସେପଟେ ମେଘୁଆ ପାଗ କଲେ ପାଣି ଉଠିବ ନାହିଁ କହିଲେ, ସେପଟେ ଯାଇକି ସେତେ ଦୂରରେ ଆଣୁଛୁ ସାର୍, 2 କିଲୋମିଟର ଦୂରରେ ଆଣିକି ରୋଷେଇ କରିକି ଦେଉଛୁ ପିଲା। ସ୍କୁଲରେ ନଳକ ନାହିଁ, ଆମେ ଲୁତାପୁଟାକୁ ଯାଉଛୁ ଝାଳ ପାଣି ଯିବା ପାଇଁ, ଆଉ ଆମ ସ୍କୁଲକୁ ନଳକ କରିଦେବା ପାଇଁ ସରକାରକୁ ଅନୁରୋଧ କରୁଛୁ। ଯଦି ଆମ ଜିଲ୍ଲା ପ୍ରଶାସନ ବ୍ଲକ ପ୍ରଶାସନ ଯଦି ଆମ ସ୍କୁଲ ପ୍ରତି ପିଲାଙ୍କ ଦୃଷ୍ଟି ମାନେ ସୁବିଧା ପାଇଁ, ଯେହେତୁ ଆଗକୁ ଖରା ଦିନ ଆସୁଛି, ତ ଏବେ ତ ଆମେ ଯାହା ହେଲେ ଆଣିକି ମେକଅପ୍ କରୁଛୁ ପାଣିଟା, ପୁଣି ଏଇଟା ଗୋଟେ ବିଏଲ, ଯେହେତୁ ମୁଁ ବି ଜଣେ ବିଏଲ, ତ ମୁଁ ବି ଏଇଟା ଦୃଷ୍ଟିଗୋଚର କରୁଛି, ଯେହେତୁ ବିଡ଼ିଓ ସାର୍ କହିଛି, ତ ବିଡ଼ିଓ ସାର୍ ବି କହିଛନ୍ତି ଯେ ସେଇଟା ଜେଇ ମାନେ ଆଉ ପଞ୍ଚାୟତ ସେଇଟା ବୁଝିବ କରିବା ବୋଲି କହିଛନ୍ତି, ତେଣୁ ଏପର୍ଯ୍ୟନ୍ତ ହେଇନି। ପୁଣି ଉଡ଼ିଲା 5G ବିଦ୍ୟାଳୟର ଧଜିଆ, ଦୁର୍ବଳ ଭିତ୍ତିଭୂମି ସାଙ୍ଗକୁ ଶିକ୍ଷାଦାନ ଦୁର୍ବଳ, ଏମିତିରେ କେମିତି ଉଜ୍ଜଳ ହେବ ଆଗାମୀ ଭବିଷ୍ୟତ? କନ୍ଧମାଳ ଜିଲ୍ଲା ଜୀଉଦୟଗିରିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।